ନମସ୍କାର, ଜୟ ଜଗନ୍ନାଥ। ପିଲାଙ୍କୁ ଶୃଙ୍ଖଳା ଦେବା କେତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଶୃଙ୍ଖଳା ଏକ ଦଣ୍ଡ ନୁହେଁ, ଏହା ଏକ ମାର୍ଗଦର୍ଶନ। ଏହା ହେଉଛି ପ୍ରେମ, ଏହା ହେଉଛି ଧୈର୍ଯ୍ୟ, ଏହା ହେଉଛି ଏକ ପିଲାର ଉଜ୍ଜଳ ଭବିଷ୍ୟତ ଗଠନ କରିବାର ଏକ ଚାବିକାଠି। କଳ୍ପନା କରନ୍ତୁ ଯେ ଏକ ଛୋଟ ଗଛ କୌଣସି ଯତ୍ନ ବିନା ଯେମିତି ବଢୁଛି, ଯଦି ଏହାକୁ ସମର୍ଥନ ନ ମିଳେ, ତେବେ ଏହା ପବନରେ ଅଙ୍କା ବଙ୍କା ହୋଇ ଭାଙ୍ଗିଯାଏ। କିନ୍ତୁ ଯଦି ଏହାକୁ ସଠିକ ଯତ୍ନ ଦିଆଯାଏ, ସଠିକ ଦିଗ, ସୂର୍ଯ୍ୟ କିରଣ ଏବଂ ଟିକିଏ ମାର୍ଗଦର୍ଶନ ଦେଲେ, ତେବେ ଏହା ଏକ ଦୃଢ଼ ଉଚ୍ଚ ଗଛରେ ପରିଣତ ହୁଏ। ସେହିପରି ଶୃଙ୍ଖଳା ମଧ୍ୟ ପିଲାମାନଙ୍କୁ ସଠିକ ଦିଗରେ ଯିବାରେ ବହୁତ କିଛି ସାହାଯ୍ୟ କରେ। ଶୃଙ୍ଖଳାର ଅର୍ଥ କଠୋରତା ନୁହେଁ, ବରଂ ଦାୟିତ୍ୱ ଶିଖାଇବା। ଏହା ପିଲାମାନଙ୍କୁ ଆତ୍ମନିୟନ୍ତ୍ରଣ ଏବଂ ଠିକ ଭୁଲ ମଧ୍ୟରେ ପାର୍ଥକ୍ୟକୁ ଶିଖାଏ। ଶୃଙ୍ଖଳା ଭୟରୁ ନୁହେଁ, ବରଂ ବୁଝାମଣାରୁ ବିକଶିତ ହୁଏ। ପିଲାମାନେ ଯାହା ଦେଖନ୍ତି, ତାହା ଶିଖନ୍ତି। ଯଦି ଆମେ ଧୈର୍ଯ୍ୟବାନ ହେବୁ, ତେବେ ସେମାନେ ମଧ୍ୟ ଶାନ୍ତ ରହିବା ଶିଖିଯିବେ ଆଉ ଧୈର୍ଯ୍ୟବାନ ହେବେ। ଯଦି ଆମେ ସଚୋଟତାର ସହିତ ଜୀବନଯାପନ କରିବା, ତେବେ ସେମାନେ ମଧ୍ୟ ସତ୍ୟକୁ ସାମ୍ନା କରିବେ। ଯଦି ଆମେ ପ୍ରେମ, ଦୟା ଦେଖାଇବା, ତେବେ ସେମାନେ ସମ୍ବେଦନଶୀଳ ଏବଂ ଦୟାଳୁ ମଧ୍ୟ ହୋଇଯିବେ। ତେଣୁ ଶୃଙ୍ଖଳା କେବଳ ଏକ ଶିକ୍ଷାଦାନରୁ ନୁହେଁ, ବରଂ ଆମର ଉଦାହରଣ ମଧ୍ୟ ଆସିଥାଏ। କିନ୍ତୁ ମନେ ରଖନ୍ତୁ, ଶୃଙ୍ଖଳା କେବଳ ନିୟମ ବିଷୟରେ ନୁହେଁ, ଏହା ଉତ୍ସାହର ବିଷୟରେ ମଧ୍ୟ। ଯେଉଁ ପିଲାଙ୍କୁ ପ୍ରଶଂସା କରାଯାଏ, ସେ ସବୁବେଳେ ଆଶା କରାଯାଇଥିବା ଅପେକ୍ଷା ଅଧିକ କରିବାକୁ ଚେଷ୍ଟା କରେ। ସେମାନଙ୍କ ପ୍ରୟାସକୁ ପ୍ରଶଂସା କରନ୍ତୁ, ସେମାନଙ୍କ ସ୍ୱପ୍ନ ସମର୍ଥନ କରନ୍ତୁ ଏବଂ ପ୍ରେମର ସହିତ ସେମାନଙ୍କୁ ଶୃଙ୍ଖଳା ଦିଅନ୍ତୁ। ଯଦି ଆମେ ପ୍ରେମ ଏବଂ ସ୍ଥିରତା ସହିତ ଶୃଙ୍ଖଳା ଗ୍ରହଣ କରୁ, ତେବେ ଆମ ପିଲାମାନଙ୍କୁ ଲାଳନ ପାଳନ କରୁ, ସେମାନେ ଭବିଷ୍ୟତରେ ଦାୟିତ୍ୱବାନ ନାଗରିକ ଏବଂ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ନିଜକୁ ପ୍ରସ୍ତୁତ କରିବେ। ତେଣୁ ଆମେ କ୍ରୋଧରେ ନୁହେଁ, ପ୍ରେମରେ ଦଣ୍ଡ ଦେବା, ନିୟନ୍ତ୍ରଣ ନୁହେଁ, ମାର୍ଗଦର୍ଶନ ସହିତ ଶୃଙ୍ଖଳା ବଜାୟ ରଖିବା ଏବଂ ବଳପୂର୍ବକ ନୁହେଁ, ବୁଦ୍ଧିମାନ ଭାବରେ ଶୃଙ୍ଖଳା ବଜାୟ ରଖ। କାରଣ ଆଜିର ଶୃଙ୍ଖଳିତ ପିଲା କାଲିର ସଫଳ ଏବଂ ଦାୟିତ୍ୱବାନ ବ୍ୟକ୍ତିତ୍ୱ ଭାବେ ପରିଗଣିତ ହେବ ଏବଂ ନିଜକୁ ଗଢ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।